ପୃଥିବୀର ବୃହତ୍ତମ ମନ୍ଦିର। ଆପଣ ଜାଣନ୍ତି କି କେଉଁଠି ଅଛି? 3.6 କିମି ପରିବ୍ୟାପ୍ତ ପ୍ରାଚୀର, 5 କିମି ପରିଧିର ଖାଇ ମଧ୍ୟରେ 213 ଫୁଟ ଉଚ୍ଚତା ବିଶିଷ୍ଟ ଏହି ବିଶାଳ ମନ୍ଦିର 1000 ବର୍ଷରୁ ମଧ୍ୟ ଅଧିକ ପୁରୁଣା। କହିପାରିବେ, ଏହି ମନ୍ଦିରଟି କେଉଁଠି ଅଛି? ଭାରତରେ ବି ନୁହଁ। ଏହି ମନ୍ଦିରଟି ଦକ୍ଷିଣ ଏସୀୟ ଦେଶ କାମ୍ବୋଡ଼ିଆରେ ଅବସ୍ଥିତ। ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ ନେଇ ଏହି ମନ୍ଦିରଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଏହି ମନ୍ଦିରଟି ହେଉଛି କାମ୍ବୋଡ଼ିଆର ପ୍ରସିଦ୍ଧ ଆଙ୍କର୍ ୱାଟ୍ ମନ୍ଦିର। ଆଙ୍କର୍ ମାନେ ନଗର, ୱାଟ୍ ମାନେ ବାଟିକା। ସଂସ୍କୃତରୁ ଉଦ୍ଧୃତ ଏହି ନାଁଟି। ଖମ୍ବୁଜ ବଂଶର ରାଜା ସୂର୍ଯ୍ୟବର୍ମନ ଦ୍ୱିତୀୟଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିରଟିକୁ ବୃହତ୍ ବିଷ୍ଣୁ ଲୋକ ବୋଲି ମଧ୍ୟ କୁହାଯାଏ। କାଳକ୍ରମେ ଏହା ବୁଦ୍ଧ ମନ୍ଦିର ପାଲଟିଗଲେ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଏବେ ଯାଏଁ ସେଠାରେ ପୂଜା କରାଯାଏ। ଏହି ମନ୍ଦିରଟିକୁ ମେରୁ ପର୍ବତର ପରିକଳ୍ପନାରେ ନିର୍ମାଣ କରାଯାଇଅଛି। ମନ୍ଦିରର କାରୁକାର୍ଯ୍ୟ, ମନ୍ଦିରର ବିଶାଳତା ଏବଂ ମନ୍ଦିରର ଭବ୍ୟତା ଆଜି ଯାଏଁ ସମସ୍ତଙ୍କୁ ଆଚମ୍ବିତ କରି ଆସିଅଛି। ପଥରରେ ନିର୍ମିତ ଏହି କାରୁକାର୍ଯ୍ୟ କେବଳ ମନ୍ଦିର ନୁହଁ, ଏକ ମନ୍ଦିର ଶୃଙ୍ଖଳା, ଯାହାକୁ କି ପର୍ବତ ଆକାରରେ ତିଆରି କରାଯାଇଅଛି। ଆଙ୍କରୱାଟ ହେଉଛି ପୃଥିବୀର ସବୁଠାରୁ ଅଧିକ ପର୍ଯ୍ୟଟକ ଆସୁଥିବା ସ୍ଥାନ। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥଳୀର ମାନ୍ୟତା ମଧ୍ୟ ପ୍ରାପ୍ତ କରିଅଛି। କେବେ ସମୟ ମିଳିଲେ କାମ୍ବୋଡ଼ିଆର ଆଙ୍କରୱାଟ ମନ୍ଦିରକୁ ନିଶ୍ଚୟ ବୁଲିଯିବେ। ହଜିଯାଇଥିବା ଭାରତର ଗୌରବ ଗାଥାକୁ ନିଶ୍ଚୟ ଖୋଜି ପାଇବେ। ନମସ୍ତେ, ଧନ୍ୟବାଦ।